ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତମ। ତ ଦେଖନ୍ତୁ, ଇଏ ହେଉଛି ଆମର ୟୁନିଟ୍ 3, ଯେଉଁଟାକି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ, ତାରି ଫ୍ରଣ୍ଟ। ଆଉ ଇଏ ଗୋଟେ ଦେଖନ୍ତୁ ମେଳା, କିଛି ନା ତ କିଛି ତ ମେଳା ସବୁଦିନ ପଡ଼ିଥାଏ। ତ ଇଏ ଗୋଟେ ସ୍ୱତନ୍ତ୍ର ମେଳା ଏ ବର୍ଷ, ଯେଉଁଟାକି ପ୍ରଥମ କରିକି ଷ୍ଟାର୍ଟ ହେଇଛି, ଓଡ଼ିଶା ଖାଦ୍ୟ ମହୋତ୍ସବ। ଆଉ ଓଡ଼ିଆ ତ ଜାଣିଛନ୍ତି ଖାଦ୍ୟ କେତେ ପ୍ରିୟ। ଆମ ଠାକୁର ଯେମିତି 56 ଭୋଗୀ, ସେମିତି ଓଡ଼ିଆ ଜାତି ହିଁ ସେମିତି ଖାଇବା ପ୍ରିୟ। ତେଣୁକରି ସେ ଖାଇବା ଷ୍ଟଲ୍ ଅନେକ ଗୁଡ଼ିଏ, ମାନେ ନାମୀ ଦାମୀ ଓଡ଼ିଶାର ସବୁ ଷ୍ଟଲ୍, ନାରୀ ସଂଘ ଠାରୁ ନେଇକି, ଆମର ମହିଳା ସଂଘ ଠାରୁ ନେଇକି ବଡ଼ ବଡ଼ ଷ୍ଟଲ୍ ସବୁ ପଡ଼ିଛି ୟାରି ଭିତରେ। ତ ଦିନ 10ଟାରୁ ଷ୍ଟାର୍ଟ ହେଇଯାଉଛି ରାତି 10ଟା ପର୍ଯ୍ୟନ୍ତ। ତ ଆପଣମାନେ ବି, ଆଉ ଆଜି 26 ତାରିଖ ହେଇଗଲା, 23 ତାରିଖରୁ ଷ୍ଟାର୍ଟ ହେଇଛି, ଯେଉଁଟାକି 29 ତାରିଖ ଲାଷ୍ଟ, 7 ଦିନ ଧରିକି ଚାଲିବ। ତେଣୁ ଦେଖନ୍ତୁ ପ୍ରତ୍ୟେକଟି ଷ୍ଟଲ୍ରେ କେତେ ଭିଡ଼। ଇଏ ଦେଖନ୍ତୁ ଗୋଟେ ମନ୍ଦାକିନୀ ଅର୍ଗାନିକ୍ ପ୍ରଡ଼କ୍ଟର, ତାର ବି ଷ୍ଟଲ୍ ପଡ଼ିଛି। ଖାଲି ଖାଇବା ନୁହଁ, ଭଲ ଭଲ ଜିନିଷ ବି ଅର୍ଗାନିକ୍ ଷ୍ଟଲ୍ ପଡ଼ିଛି, ପ୍ରତ୍ୟେକଟି ଜିନିଷ ମିଳୁଛି। ତ ଏମିତି ଆପଣମାନେ ଥରେ ଆସନ୍ତୁ। ଆଉ ୟୁନିଟ୍ 3, ଯେଉଁଟାକି ଆମର ଆମ ଠାକୁର କଳା ଠାକୁରଙ୍କର ଭୋଗ ବି, ଯେଉଁଟାକି ଆମର ପୁରୀ ଗଲେ ଆମେ ଫେଣି ନେଇକି ଆସିଥାଉ, ତାର ବି ପୁରୀ ଖଜା ଷ୍ଟଲ୍ ପଡ଼ିଛି। ତ ଆପଣମାନେ ଥରୁଟିଏ ଆସନ୍ତୁ, ଆପଣଙ୍କ ମନ ପସନ୍ଦରୁ ଭେଜ୍ ନନ୍ଭେଜ୍ ସବୁକିଛିର ଆପଣଙ୍କୁ ଆପଣ ଏଇ ଜାଗାରେ ପାଇପାରିବେ। ଯେହେତୁ ଇଏ ପ୍ରଥମ କରି ଓଡ଼ିଶାରେ ପ୍ରଥମ ବର୍ଷ ଇଏ ଷ୍ଟାର୍ଟ ହେଇଛି। ଆଉ ୟୁନିଟ୍ 3 ଆଉ ଅନେକ ଗୁଡ଼ିଏ ଷ୍ଟଲ୍, ନାମୀ ଦାମୀ ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି। ଆପଣମାନେ ଆସିଲେ, ଆଉ ଷ୍ଟେଜ୍ ହେଇଛି, ସନ୍ଧ୍ୟା ଆସିକି ଆପଣ 7ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆପଣମାନେ ପାଇପାରନ୍ତି, ଯେଉଁଟାକି ଆମର ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆସିକି ପରଫର୍ମ କରିଛନ୍ତି। ଆପଣ ତାର ମଜା ଉଠାଇବା ସହିତ ଆପଣଙ୍କ ମନପସନ୍ଦର ଖାଇବା ପିଇବା ଖାଇକି, ଆପଣମାନେ ତ ସବୁଦିନ ଘରେ ଖାଉଛନ୍ତି କିମ୍ବା ବାହାରେ ଖାଉଛନ୍ତି, ଥରେ ଆସନ୍ତୁ, ଏ ମେଳାକୁ ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ସାଇଡ଼୍ରେ 4ଟା ଷ୍ଟଲ୍ ଲାଗିଛି, ଯେଉଁଟାକି ଆମର ଫାୟାର୍ର ହଉ କିମ୍ବା ଆମର ମେଡ଼ିକାଲର ହଉ, ଏମିତି 4ଟା ଷ୍ଟଲ୍, ପୋଲିସ ଷ୍ଟଲ୍, 4ଟା ଷ୍ଟଲ୍ ପଡ଼ିଛି। ଆପଣଙ୍କ ସୁବିଧା ହେତା ଭଲ ମନ୍ଦ ପାଇଁ ବି ସାଇଡ଼୍ରେ ସେମାନେ ଅଛନ୍ତି। ଆଉ ଏକରୁ ଏକ ଷ୍ଟଲ୍ ଦେଖନ୍ତୁ, ଆଉ ପୁରା ରେଟ୍ ଚାର୍ଟ ଲାଗିଛି। ଆପଣମାନେ ଆସିବେ, ଦେଖିବେ, ଆପଣଙ୍କ ମନ ପସନ୍ଦର ଖାଇବା ଖାଇକି ଯିବେ। ପ୍ରତ୍ୟେକଟି ଷ୍ଟଲ୍ରେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେବ 2ଟା 2:30, କିନ୍ତୁ ବର୍ତ୍ତମାନ ବି କେତେ ଭିଡ଼ ଅଛି। ଖାଇବା ଟାଇମ୍ ଯେହେତୁ, ତେଣୁକରି ପ୍ରତ୍ୟେକଟି ଷ୍ଟଲ୍ରେ ଭିଡ଼ ଲାଗିଛି। ତେଣୁକରି ଆପଣଙ୍କ ପାଖରେ 29 ତାରିଖ ଯାଏ ରହୁଛି, ତେଣୁକରି ଆପଣମାନେ ଆସନ୍ତୁ। ଇଏ ଗୋଟାଏ ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍ ପଡ଼ିଛି। ଇଏ ଆମର ଯେମିତି ଆପଣ ବୁକ୍ ଷ୍ଟୋରରେ ପଡ଼ିଥିଲେ କି ପୂର୍ବରୁ ଷ୍ଟଲ୍ ଗୁଡ଼ା ପଡ଼େ ଆମର ବିଭିନ୍ନ, ଇଏ ବି ବିଶେଷ ଆକର୍ଷଣ। ଦେଖନ୍ତୁ, ମଣ୍ଟୁ ଛୁରିଆ, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା ଆଉ ଏମାନଙ୍କର ସବୁ ପରଫର୍ମ ରହୁଛି ଡେଲି ପର୍ ଡେ। ସନ୍ଧ୍ୟା ଆସିକି ଜଣେ ଜଣେ ଆସୁଛନ୍ତି। ଆପଣମାନେ ଆସନ୍ତୁ। ଆଜି ଯେହେତୁ ଚତୁର୍ଥ ଦିନ, ଆଜି ଅନ୍ତରା ଚକ୍ରବର୍ତ୍ତୀଙ୍କର ପରଫର୍ମ ଅଛି। ତେଣୁକରି ଆପଣମାନେ ଆସିକି ତାର ଷ୍ଟେଜ୍ରେ ମଜା ଉଠେଇବେ, ସଙ୍ଗୀତର ମଜା ଉଠେଇବା ସହିତ ଆପଣ ଖାଇବା ପିଇବାର ମଜା ଉଠେଇବେ। ଇଏ ସେପଟ ଗେଟ୍ ଥିଲା ଗୋଟେ, ଇଏ ଗୋଟେ ଏପଟେ, ଦୁଇ ପଟ ସାଇଡ଼୍ରେ ଗେଟ୍ ହେଇଛି। ଆଉ ଆପଣ ଏଣ୍ଟ୍ରି କରିବେ, ଆଉ ଭିତରେ ପାର୍କିଂ ପାଇଁ ବି କିଛି ଅସୁବିଧା ନାହିଁ, ବିରାଟ ପାର୍କିଂ ଅଛି। ପାର୍କିଂ କରିବେ ଗାଡ଼ି, ଆଉ ଆପଣମାନେ ଏ ମହୋତ୍ସବର ଖାଇବା ମଜା ଉଠେଇକି ଖାଇବାର ମଜା ଉଠେଇବେ। ଓଡ଼ିଶାର ଗାଁ ଖାଇବା ଠାରୁ ନେଇକି ସହର ସହରୀ ଖାଇବା ପର୍ଯ୍ୟନ୍ତ ସବୁ ଗୋଟିଏ ଜାଗାରେ। ତେଣୁକରି ଆପଣ ଏଇ ମହୋତ୍ସବକୁ ଆସିଲେ ହିଁ ତାର ମଜା ଉଠେଇବେ। ଇଏ ଦେଖନ୍ତୁ, ଜୟ ମା କାମାକ୍ଷୀ ସ୍ୱୟଂ ସହାୟକ ଗୋଷ୍ଠୀ, ନୀଳାଦ୍ରି ଭୁବନେଶ୍ୱରର ଏ ଷ୍ଟଲ୍ଟି ପଡ଼ିଛି। ଏମିତି ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ୍ ପଡ଼ିଛି। ଆଉ ବଡ଼ ବଡ଼ ଯେଉଁଟାକି ଆମର ରେଷ୍ଟୁରାଣ୍ଟ ଅଛି, ମା ହାଣ୍ଡିଶାଳ କୁହନ୍ତୁ କିମ୍ବା ଚମ୍ପାରଣ କୁହନ୍ତୁ, ଏସବୁର ବି। ଆଉ ବାରିପଦା ମୁଢ଼ି ତ ଜାଣିଛନ୍ତି ଆପଣ ସ୍ପେଶିଆଲ, ସିଏ ବି ଭେଜ୍ ନନ୍ଭେଜ୍ ଅନେକ ଷ୍ଟଲ୍ ପଡ଼ିଛି, ବହୁତ ଗୁଡ଼ାଏ ଷ୍ଟଲ୍। ଆପଣ ବୁଲିବେ। ଇଏ ନିରାମିଷ ଆସି ପୁରା ପିଓର ଭେଜ୍ ଷ୍ଟଲ୍। ଆଉ ଇଏ ଦେଖନ୍ତୁ ଆଉ ଗୋଟେ ଷ୍ଟଲ୍, ପତ୍ରପୋଡ଼ା, ଯେଉଁଟାକି ବାରିପଦା ଏବଂ ସେଇଟା ପତ୍ରପୋଡ଼ା। ମାନେ ପ୍ରତ୍ୟେକଟି ଷ୍ଟଲ୍ରେ ଭିଡ଼ ଲାଗିଛି। ଆଉ ପ୍ରତ୍ୟେକ ଷ୍ଟଲ୍ରେ ଏବେ ଆମର କୋରାପୁଟ କଫି, ତେଣୁକରି ସବୁକିଛି ଆପଣ ଗୋଟାଏ ଜାଗାରେ ପାଇପାରିବେ। ତେଣୁକରି ଥରେ ଟିକେ ଆସନ୍ତୁ ଆଉ ୟାର ମଜା ଉଠାନ୍ତୁ, ଖାଇ ପିଇକି ପିଲା ଛୁଆ ସମସ୍ତଙ୍କୁ ନେଇ। ଗୁପଚୁପ୍, ଯେଉଁଟାକି ଆପଣ ଜାଣିଥିବେ, ରାସ୍ତା କଡ଼େ ଯେଉଁଠି ଦେଖିବେ ପୁରା ଗହଳି ଲାଗିଯାଏ, ତେଣୁକରି ଗୁପଚୁପ୍ ଷ୍ଟଲ୍ ବି ପଡ଼ିଛି ୟା ଦେହରେ। ଯେକୌଣସି ଜିନିଷ, ବାରିପଦା ମୁଢ଼ି ମାଂସ ଯେଉଁଠିକି ଗଲେ ଆପଣ ଜାଣିଥିବେ କେଉଁ ଭଳିଆ ଭିଡ଼ ହୁଏ। ତେଣୁକରି ଥରୁଟିଏ ଆସନ୍ତୁ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3, ଆଉ ଆମର 23ରୁ 29 ତକ, ଦିନ 10ଟାରୁ ରାତି 10ଟା। ଆସନ୍ତୁ, ଖାଦ୍ୟ ମହୋତ୍ସବର ମଜା ଉଠାନ୍ତୁ। ଯେତିକି ସନ୍ଧ୍ୟା ହେବ ସେତିକି ଭିଡ଼ ବଢ଼ିବ ଦର୍ଶକ ବନ୍ଧୁ। ତ ଇଏ ଗୋଟେ ଷ୍ଟଲ୍ ଦେଖନ୍ତୁ, ଚୁରନ, ଯେଉଁଟାକି ମାଉଥ୍ ଫ୍ରେସ୍ର ଅନେକ ଗୁଡ଼ାଏ ଜିନିଷ। ମିଠା ନାହିଁ, ମିଠା ଅଛି। ଏଇଟା ଖଟା, ମିଠା ନୁହେଁ। ଖଟା ପୁରା ନେବେ, ଏଇଟା ଆମ୍ବର ରାଗ ବାଲା ରହିବ। ହଜମ ବାଲା ସବୁ। ଏଇଟା ଆମ୍ବର ରହିବ। ନାଇଁ, ଦିଅନି। ଇଏ ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ, ସ୍ୱାଦ ଏମିତି, ଆମ ବ୍ରହ୍ମପୁରର ଷ୍ଟଲ୍। ଆଉ ସବୁ ହୋମ୍ ମେଡ଼୍ କୋଉଭଳିଆ ବନେଇକି ଆଣୁଛନ୍ତି ବିଭିନ୍ନ ପ୍ରକାର, ପୁରା ପ୍ୟାକିଂ ତ ପୁରା ମସ୍ତ ଦେଖାଯାଉଛି। ସ୍ୱାଦ ଏମିତି ଘର ମନେ ପଡ଼େ, ଘର ଖାଇବା, ଆଚାର ଠାରୁ ନେଇକି ଆଉ ବିଭିନ୍ନ ଦେଶୀ ଜିନିଷ, ଦେଶୀ ଚାଉଳ, ଦେଶୀ ଆମର ଇଏ ମାଣ୍ଡିଆର ଅନେକ ପ୍ରଡ଼କ୍ଟ ସବୁ ମିଳୁଛି। ଆଉ ପ୍ରତ୍ୟେକଟି ଷ୍ଟଲ୍ରେ ଆପଣମାନେ ଦେଖୁଥିବେ ବର୍ତ୍ତମାନରୁ କେତେ ଭିଡ଼। ଆଉ ସନ୍ଧ୍ୟା ଆଜି ଯେହେତୁ ଆମିଷ ବାରି ଅଛି, ଆଉ ସନ୍ଧ୍ୟା ଆସି କେତେ ଭିଡ଼ ହେବ, କେମିତି ସବୁ ଖାଇଯିବେ ଭୁବନେଶ୍ୱରବାସୀ ଆପଣମାନେ ଜାଣିଥିବେ। ଭୁବନେଶ୍ୱରବାସୀ ବୋଲି ନୁହଁ, ଅନେକ ତ ଯେହେତୁ ମାନେ ବାହାରୁ ବି ବହୁତ ପିଲା ରହୁଛନ୍ତି କିମ୍ବା ଆସୁଛନ୍ତି, ସମସ୍ତେ ଷ୍ଟଲ୍କୁ ଆସୁଛନ୍ତି ବୁଲାବୁଲି କରିକି ଆଉ ଓଡ଼ିଶାର ଖାଦ୍ୟର ମଜା ଉଠାଉଛନ୍ତି। ଓଡ଼ିଶାର ଖାଦ୍ୟ ଏ ଜାଗାକୁ ଆସିଲେ ହିଁ ଆପଣମାନେ ଖାଇପାରିବେ ଆଉ ଜାଣିପାରିବେ ଓଡ଼ିଶାର ଖାଦ୍ୟ କ'ଣ। ତ ଇଏ ଥିଲା ଦର୍ଶକ ବନ୍ଧୁ ଆଜିର ଭିଡ଼ିଓ, କେମିତି କ'ଣ ଲାଗିଲା ଜଣେଇବେ। ଜୟ ଜଗନ୍ନାଥ।